ସେତେବେଳେ କଳିଙ୍ଗ ରାଜ୍ୟରେ ଶାସନ କରୁଥିଲେ ରାଜା ସୋମକାନ୍ତ। ତାଙ୍କର ଗୋଟିଏ କନ୍ୟା ଥିଲା, ତା ନାଁ ଥିଲା ପଦ୍ମାବତୀ। ସେ ଦେଖିବାକୁ ବହୁତ ସୁନ୍ଦର ଥିଲା। ରାଜା ସୋମକାନ୍ତଙ୍କର କିନ୍ତୁ ଗୋଟିଏ ଦୁଃଖ ଥିଲା ଯେ ସେ ପୁତ୍ର ସନ୍ତାନ ସୁଖରୁ ବଞ୍ଚିତ ଥିଲେ। ହେ ମା ମହିଷାମର୍ଦ୍ଦିନୀ, ମୋତେ ପୁତ୍ରଟିଏ ଦିଅ ମା। ଦିନେ ରାତିରେ ରାଜା ସୋମକାନ୍ତଙ୍କ ସ୍ୱପ୍ନରେ ଦେବୀ ମା ଆସିଲେ ଆଉ ତାଙ୍କୁ କହିଲେ, ସୋମକାନ୍ତ, ତମର ପୁତ୍ର ସନ୍ତାନ ନିଶ୍ଚୟ ହେବ, କିନ୍ତୁ ତା ଆଗରୁ ତମକୁ ମୋର ଗୋଟିଏ ଦେଉଳ ତୋଳେଇବାକୁ ପଡ଼ିବ। ସୋମକାନ୍ତ ଦେଉଳ ନିର୍ମାଣ କଲେ ଆଉ ଠିକ୍ ସମୟରେ ତାଙ୍କର ପୁତ୍ରଟିଏ ବି ହେଲା। ସାରା ରାଜ୍ୟରେ ଏ କଥା ବ୍ୟାପିଗଲା ଯେ ଦେବୀ ମାଙ୍କ କୃପାରୁ ରାଜାଙ୍କର ପୁତ୍ର ହୋଇଛି। ସେହି ରାଜ୍ୟର ରମଣ ଓ ପିୟୁଷ ନାମରେ ଦୁଇ ସାଙ୍ଗ ରହୁଥିଲେ। ସେ ଦୁହେଁ ଦୁହିଁଙ୍କୁ ଘଡ଼ିଏ ନ ଦେଖିଲେ ପାଗଳ ହୋଇଯାଆନ୍ତି। ଦେବୀ ମାଙ୍କ କୃପାରୁ ରାଜାଙ୍କର ପୁତ୍ର ହେବା କଥାଟା ରମଣ କାନରେ ଦିନେ ପଡ଼ିଲା। ସେ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିଲା। ହେ ମା, ମୋ ଉପରେ ଦୟା କର ମା, ରାଜକୁମାରୀ ପଦ୍ମାବତୀ ବହୁତ ସୁନ୍ଦର, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି। ମୁଁ କଥା ଦେଉଛି, ଯେଉଁଦିନ ମୋର ତାଙ୍କ ସହ ବାହାଘର ହେବ, ତା ପରଦିନ ମୁଁ ମୋ ମୁଣ୍ଡ କାଟି ତମକୁ ସମର୍ପି ଦେବି। ରମଣ ସହ ପଦ୍ମାବତୀଙ୍କର ବିବାହ ସମ୍ପନ୍ନ ହେଲା। ଦୁହେଁ କିଛିଦିନ ବହୁତ ଖୁସିରେ ରହିଲେ। ରମଣ ଦେବୀ ମାଙ୍କ ଆଗରେ ଯେଉଁ ପ୍ରତିଜ୍ଞା କରିଥିଲା ତାକୁ ଭୁଲିଗଲା। ଦିନେ ପଦ୍ମାବତୀ ବାପ ଘରକୁ ଯିବା ପାଇଁ ମନ ବଳେଇଲା। ଶୁଣୁଛ, ମୁଁ ଟିକେ ଆମ ଘରକୁ ଯିବି। ହଠାତ୍ କାହିଁକି? ନାଇଁ, ବହୁତ ଦିନ ହେଲା ବାପା ମାଙ୍କୁ ଦେଖିନି ତ, ତାଙ୍କୁ ଦେଖିବାକୁ ଭାରି ଇଚ୍ଛା ହଉଛି। ଆଚ୍ଛା ହଉ, ଆମେ କାଲି ଯିବା। ଯୋଗକୁ ସେତିକିବେଳେ ପିୟୁଷ ଆସି ସେଠି ପହଞ୍ଚିଲା। ଆରେ, ତମ ଭିତରେ କ'ଣ ଏମିତି ଟୁପ୍ଟା ଫୁସ୍ଫାସ୍ ଚାଲିଛି? ନା ନା, ମୁଁ ଟିକେ ଆମ ଘରକୁ ବାହାରିଛି। ଆରେ ବାଃ, ଇଏ ତ ବହୁତ ବଢ଼ିଆ କଥା, ମୋର କାଲି ରାଜଧାନୀକୁ ଯିବାର ଅଛି। ତାହେଲେ ଆମେ ସାଙ୍ଗ ହେଇ ତିନି ଜଣ ଯିବା। ପିୟୁଷ, ତୁ କାଲି ସକାଳୁ ଆମ ଘରେ ଆସି ପହଞ୍ଚିଯିବୁ, ଆମେ ଭୋରୁ ଭୋରୁ ବାହାରିଯିବା। ତା ପରଦିନ ରାତି ପାଇ ସକାଳ ହେଲା। ଶଗଡ଼ରେ ବସି ରମଣ, ପଦ୍ମାବତୀ ଆଉ ପିୟୁଷ ରାଜଧାନୀ ଅଭିମୁଖେ ଚାଲିଲେ। ରାଜଧାନୀରେ ପହଞ୍ଚିବା ପରେ ଦେବୀ ମାଙ୍କ ମନ୍ଦିର ପଡ଼ିଲା। ମନ୍ଦିର ଦେଖିବା ପରେ ରମଣର ଦେବୀ ମାଙ୍କ ଆଗରେ କରିଥିବା ପ୍ରତିଜ୍ଞା କଥା ମନେ ପଡ଼ିଗଲା। ହେ ମା, ମୋ ଉପରେ ଦୟା କର ମା, ରାଜକୁମାରୀ ପଦ୍ମାବତୀ ବହୁତ ସୁନ୍ଦର, ମୁଁ ତାଙ୍କୁ ବାହା ହେବାକୁ ଚାହୁଁଛି। ମୁଁ କଥା ଦେଉଛି, ଯେଉଁଦିନ ମୋର ତାଙ୍କ ସହ ବାହାଘର ହେବ, ତା ପରଦିନ ମୁଁ ମୋ ମୁଣ୍ଡ କାଟି ତମକୁ ସମର୍ପି ଦେବି। ଆଚ୍ଛା, ଗୋଟେ କାମ କର, ତମେ ଦୁଇ ଜଣ ଏଇଠି ଛିଡ଼ା ହେଇଥାଅ, ମୁଁ ଦେବୀ ମାଙ୍କ ମନ୍ଦିରରେ ମୁଣ୍ଡିଆ ମାରିକି ଆସୁଛି। ପିୟୁଷ ଏବଂ ପଦ୍ମାବତୀଙ୍କୁ ରାସ୍ତା କଡ଼ରେ ଛିଡ଼ା କରି ରମଣ ଦେବୀ ମାଙ୍କ ମନ୍ଦିରରେ ପହଞ୍ଚିଲା। ହେ ଦେବୀ ମା, ମୋର ବହୁତ ବଡ଼ ଭୁଲ ହେଇଛି, ମୁଁ ତମ ପାଖରେ ଯାହା ପ୍ରତିଜ୍ଞା କରିଥିଲି ତାକୁ ମୁଁ ରଖିପାରିଲିନି। ମୁଁ ଏବେ ମୋ ମୁଣ୍ଡ କାଟି ତମକୁ ଅର୍ପଣ କରୁଛି। ରମଣ ପହଞ୍ଚିବା ଏତେ ସମୟ ଡେରି ହେବା ଦେଖି ପିୟୁଷ ମନ୍ଦିରରେ ପହଞ୍ଚିଲା। ସେଠି ରମଣକୁ ଏମିତି ଅବସ୍ଥାରେ ଦେଖି ସେ ଆଉ ନିଜକୁ ସମ୍ଭାଳି ପାରିଲା ନାହିଁ। ଇଏ ତମେ କ'ଣ କଲ ମିତ୍ର? ମୁଁ ଏବେ ପଦ୍ମାବତୀଙ୍କୁ କ'ଣ କହିବି? କି ଉତ୍ତର ଦେବି ତାଙ୍କୁ?
ତମେ ଥରଟିଏ ବି ତାଙ୍କ କଥା ଚିନ୍ତା କଲ ନାହିଁ। ଇଏ କ'ଣ କଲ ତମେ ମିତ୍ର? ଏବେ ଏବେ ଯଦି ମୁଁ ଏଠୁ ବାହାରି ଯାଏ ତେବେ ଗାଁ ଲୋକ କହିବେ ଯେ ମୁଁ ମୋ ମିତ୍ରକୁ ହତ୍ୟା କରିଛି। ମୋ ପ୍ରାଣଠୁ ବଳି ମିତ୍ରର ହତ୍ୟାର ଅପବାଦ ମୁଁ କେମିତି ସହିପାରିବି? ନା, ଏତେ ବଡ଼ କଳଙ୍କ ମୁଁ ସହିପାରିବି ନାହିଁ। ଏକଥା ଚିନ୍ତା କରି ପିୟୁଷ ରମଣର ମୃତ ଶରୀର ପାଖରେ ପଡ଼ିଥିବା ସେଇ ଖଣ୍ଡା ଆଣି ନିଜ ମୁଣ୍ଡ କାଟିଦେଲା। ଅନେକ ସମୟ ଧରି ପିୟୁଷ ଓ ରମଣ ନ ଫେରିବାରୁ ପଦ୍ମାବତୀ ଚିନ୍ତାରେ ପଡ଼ିଲା। ଏତେବେଳ ହେଇଗଲାଣି, କେହି ବି ଫେରିଲେନି, କ'ଣ ହେଇଛି? ମୁଁ ଯାଇ ଦେଖେ। ବଡ଼ ବ୍ୟସ୍ତ ହୋଇ ପଦ୍ମାବତୀ ମନ୍ଦିର ଭିତରକୁ ଗଲା। ସେ ଯାଇ ଦେଖିଲା ସେଠି ରମଣ ଆଉ ପିୟୁଷର ମୃତଦେହ ପଡ଼ିଛି। ସେ ଦେବୀ ମାଙ୍କ ଆଗରେ କାନ୍ଦି କାନ୍ଦି ଗୁହାରି କରିବାକୁ ଲାଗିଲା। ହେ ମା, ଏ କି ସର୍ବନାଶ ହେଲା ମୋର! ମୁଁ କି ପାପ କରିଥିଲି ଯାହାର ଏତେ ବଡ଼ ଦଣ୍ଡ ତମେ ମୋତେ ଦେଲ ମା? ହେ ଦୁହିଙ୍କୁ ବଞ୍ଚେଇ ଦିଅ ମା। ପଦ୍ମାବତୀର ଆକୁଳ କ୍ରନ୍ଦନ ଦେଖି ଦେବୀ ମା ଆବିର୍ଭାବ ହେଲେ। ପୁତ୍ରୀ, ତମେ ନିଜ ହାତରେ ଦୁହିଙ୍କର ମୁଣ୍ଡ ତାଙ୍କ ଶରୀରରେ ଯୋଡ଼ି ଦିଅ, ସେମାନେ ତାଙ୍କ ପ୍ରାଣ ଫେରିପାଇବେ। କିନ୍ତୁ ମନେ ରଖ, ଯୋଡ଼ିବ କେବଳ ମାତ୍ର ଥରଟିଏ। ଦେବୀ ମାଙ୍କ କଥା ଶୁଣି ପଦ୍ମାବତୀ ତରବର ହେଇ ରମଣର ମୁଣ୍ଡ ପିୟୁଷର ଶରୀରରେ ଆଉ ପିୟୁଷର ମୁଣ୍ଡ ରମଣର ଶରୀରରେ ଯୋଡ଼ିଦେଲା। ସେମାନେ ନିଜ ପ୍ରାଣ ଫେରିପାଇଲେ ସତ, କିନ୍ତୁ ସେମାନଙ୍କୁ ଦେଖିବା ପରେ ସମସ୍ତେ ଦ୍ୱନ୍ଦ୍ୱରେ ପଡ଼ିଗଲେ ଯେ ପଦ୍ମାବତୀର ସ୍ୱାମୀ କିଏ ହେବ। ସେମାନେ ନ୍ୟାୟ ପାଇଁ ରାଜାଙ୍କ ଦରବାରକୁ ଯାଇ ରାଜାଙ୍କୁ ସବୁ କଥା କହିଲେ। ସବୁ କଥା ଶୁଣିବା ପରେ ମୁଁ କେବଳ ଗୋଟିଏ କଥା କହୁଛି ଯେ ରମଣର ମୁଣ୍ଡ ଯାହା ଶରୀରରେ ଲାଗିଛି ସେ ହିଁ ପଦ୍ମାବତୀର ସ୍ୱାମୀ। ରାଜାଙ୍କ ନ୍ୟାୟ ଶୁଣି ସମସ୍ତଙ୍କୁ ବଡ଼ ଆଶ୍ଚର୍ଯ୍ୟ ଲାଗିଲା, କିନ୍ତୁ ଏହା ଠିକ୍ ଥିଲା, କାରଣ ଏହାଦ୍ୱାରା ରମଣର ମୁହଁ ସହିତ ତାର ବୁଦ୍ଧି ଆଉ ବିଚାରଧାରାର ପରିଚୟ ବି ପଦ୍ମାବତୀ ପାଇଲା। ଯଦି ଦେହକୁ ଆଶା କରିଥାନ୍ତା ତାହେଲେ ସେ ପିୟୁଷକୁ ପାଇଥାନ୍ତା, ରମଣର ମୁଣ୍ଡ ବଦଳରେ ପିୟୁଷର ମୁଣ୍ଡ ପାଇଥାନ୍ତା, ଯିଏକି ତାର ସ୍ୱାମୀ ନଥିଲା।